ମାଲିକେ ବାଘ ଗର୍ଜନ କରିବାରୁ ଆମେ ଧାଇଁକି ଗଲୁ ତାକୁ ଦେଖିବାକୁ। ନମସ୍କାର ଭାଇ ଓ ଭଉଣୀ ମାନେ, ଏଇଟା ହଉଛି ଭିଡିଓର ପାର୍ଟ 2। ତ ଭାଇ ନନ୍ଦନକାନନ ଭିତରେ ଏଣ୍ଟ୍ରି କରିକି ଫାଷ୍ଟ ଆମେ କଲୁ ଟିକେଟ। ଟିକେଟର ପ୍ରାଇସ୍ ଆମକୁ ପଇଲା ପର ପର୍ସନ 50। ତ ମାଲିକେ ଟିକେଟ କାଟି ଦେଇକି ଭିତରକୁ ବାହାରି ପଇଲୁ ଭାଇ ବାଘ ଭାଲୁ ଦେଖିବା ପାଇଁ। ଆପଣ ଯଦି ଭିତରକୁ ଯାଉଛନ୍ତି ତ ଆପଣ ୱାଟର ବୋଟଲ ନେଇକି ଯାଇପାରିବେନି। ଏଇଠି ଭାଇ ଚେକିଂ ଏମିତି ହଉଛି, ଆପଣଙ୍କୁ ଫୁଲ ଚେକିଂ କରିକି ଭିତରକୁ ଛାଡ଼ିବେ। ଦେନ୍ ଆମର ଚେକିଂ ହେରିକା କମ୍ପ୍ଲିଟ କରିକି ବାହାରି ପଇଲୁ ଭିତରକୁ ମ୍ୟାପ ଦେଖିବା ପାଇଁ। କାହିଁକି ନା କୋଉଠି କଣ ଅଛି ଆମେ କେମିତି ଜାଣିବା। ମାଲିକେ ଛୋଟବେଳେ ଯେତେବେଳେ ଆମେ ନନ୍ଦନକାନନ ବୁଲିବାକୁ ଆସୁ ସେତେବେଳେ ବାଘ ଭାଲୁଙ୍କର କ୍ରେଜ ଗୋଟେ ଅଲଗା ଲେବୁଲରେ। ଏବେ ଟିକେ ଖାଇ ପିଇକି ବାଘ ଭାଲୁ ମୋଟା ହେଇଗଲେଣି, ଆଉ ଚାଲି ପାରୁନାହାନ୍ତି ଠିକ ସେ। ଦେନ୍ ଆମେ ପଳେଇଲୁ ତେନ୍ଦୁଆ ଦେଖିବାକୁ, ଯୋଉଟାକୁ କଲରା ପତ୍ରିଆ ବାଘ କୁହନ୍ତି। ପ୍ରଥମେ ମୁଁ ଜାଣିପାରିଲି ସେ କୋଉଠି ଅଛି, ଦେଖିଲା ବେଳକୁ ସେ ଗଛ ଟପ ରେ ବସିଥିଲା। ଦେନ୍ ମାଲିକ ଆମେ ପଳେଇଲୁ ଅରିଜିନାଲ ବାଘ ଦେଖିବା ପାଇଁ। ଆପଣ ଭାବୁଥିବେ କଣ ଡୁପ୍ଲିକେଟ ବାଘ ମାର୍କେଟରେ ପଳେଇ ଆସିଲାଣି କି? ନା ଭାଇ, ଡୁପ୍ଲିକେଟ ବାଘ ଆସିନି, ଟେନସନ ନିଅନି, ଏଇଟା ଆକ୍ଚୁଆଲି ଅରିଜିନାଲ ବାଘ। ଭିଡିଓ ସରିନି ଭାଇ, ୟାର ପାର୍ଟ 3 ଭିଡିଓରେ ଆମେ ଦେଖିବା ସିଂହ ଆଉ ହାତୀ।